ଆମ ପାଖରେ ପଇସା ବହୁତ ଅଛି, ହେଲେ ସ୍ୱାସ୍ଥ୍ୟ ଖରାପ। ସ୍ୱାସ୍ଥ୍ୟ ବି ଭଲ ଅଛି, ହେଲେ ପତ୍ନୀ ଖରାପ। ପତ୍ନୀ ବହୁତ ଭଲ, ହେଲେ ପୁଅ ବାଳୁଙ୍ଗା। ପୁଅ ବି ଆଜ୍ଞାକାରୀ, ହେଲେ କାମ କିଛି କରୁନି। ପୁଅ ବି କାମ ଭଲ କରୁଛି, ହେଲେ ପଇସା କିଛି ମିଳୁନି। ଆମ ଜୀବନରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ସେଦିନ ପର୍ଯ୍ୟନ୍ତ ସମସ୍ୟା ଲାଗି ରହିଥିବ। ଏମିତି କୌଣସି ମଣିଷ ନାହିଁ ଯାହା ପାଖରେ ସମସ୍ୟା ନାହିଁ। ସମସ୍ୟା ଯେଉଁଠି, ସମାଧାନ ବି ସେଇଠି। ଯେଉଁ ଚାବିରେ ଆମେ ତାଲାକୁ ବନ୍ଦ କରିବା, ସେଇ ଚାବିରେ ହିଁ ତାଲାକୁ ଖୋଲିବା। ସମସ୍ୟା ସମସ୍ତଙ୍କ ପାଇଁ ସମାନ। ଦୁଇ ଜଣ ଯୁବକ କଥା ହେଉଥିଲେ। ଜଣେ ଯୁବକ କହିଲା କି ମୋର ତାଜମହଲ କରିବା ପାଇଁ ବହୁତ ଇଚ୍ଛା, ହେଲେ ମୋତେ ମମତାଜ ମିଳୁନି। ଆଉ ଜଣେ ଯୁବକ କହିଲା କି ମୋର ତାଜମହଲ କରିବା ପାଇଁ ବହୁତ ଇଚ୍ଛା, ହେଲେ ମୋର ମମତାଜ ମରୁନି। ଉଭୟଙ୍କର ସମସ୍ୟା ସମାନ। ସେ ଧନୀ ହଉ କି ଗରିବ ହଉ, ସେ ଯୁବକ ହଉ କି ବୃଦ୍ଧ ହଉ, ସେ ପୁରୁଷ ହଉ କି ସ୍ତ୍ରୀ ହଉ, ସମସ୍ୟା ସମସ୍ତଙ୍କ ପାଇଁ ସମାନ। ଧନୀ କହୁଛି ଯେ ମୁଁ କ'ଣ ଖାଇଲେ ଭୋକ ହବ। ଗରିବ କହୁଛି ଯେ ମୁଁ କ'ଣ ଖାଇଲେ ଭୋକ ହବନି। ଯୁବକ କହୁଛି, ମୋ ପାଖରେ ସମୟ ନାହିଁ। ବୃଦ୍ଧ କହୁଛି, ମୋ ସମୟ କେମିତି କଟିବ? ବିବାହିତ କହୁଛି, ମୁଁ କାହିଁକି ବାହା ହେଉଥିଲି? ଅବିବାହିତ କହୁଛି, ମୋର କେବେ ବାହା ହବ? ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଆମ ପଛରେ ସମସ୍ୟା ଲାଗି ରହିଥିବ। ସମସ୍ୟା ସେଦିନ ଶେଷ ହୋଇଯିବ, ଯେଉଁଦିନ ଆମେ ଶେଷ ହୋଇଯିବା। ଆମେ ବର୍ଷାକୁ ରୋକିପାରିବାନି, ଆମେ ଖରାକୁ ରୋକିପାରିବାନି, ହେଲେ ଛତାରେ ଧରି ବାଟ ଚାଲିପାରିବା। ଆମେ ଅମାବାସ୍ୟା ଅନ୍ଧକାରକୁ ରୋକିପାରିବାନି, ହେଲେ ଆଲୁଅଟି ଧରି ବାଟ ଚାଲିପାରିବା। ଆମ ଜୀବନରେ ଆମେ ସମସ୍ୟାକୁ ରୋକିପାରିବାନି, ହେଲେ ସମସ୍ୟା ଭିତରେ ଥାଇ ସମାଧାନର ବାଟ ଖୋଜିପାରିବା। ଯଦି ଆମେ ଆମ ଜୀବନକୁ ସମସ୍ୟା ଆଡ଼କୁ ନେବା, ତାହେଲେ ସମାଧାନର ରାସ୍ତା ବନ୍ଦ ହୋଇଯିବ। ଯଦି ଆମେ ଆମ ଜୀବନକୁ ସମାଧାନ ଆଡ଼କୁ ନେବା, ତାହେଲେ ସମସ୍ୟାର ରାସ୍ତା ବନ୍ଦ ହୋଇଯିବ। ଆମେ ସମସ୍ୟା ଆଡ଼କୁ ଯିବା କି ସମାଧାନ ଆଡ଼କୁ ଯିବା, ନିର୍ଣ୍ଣୟ ହେଉଛି ଆମର। କାହିଁକି ନା ଜୀବନ ଆମର, ସମସ୍ୟା ଆମର, ସମାଧାନ ବି ଆମର। ଛୋଟିଆ ଜୀବ ପିମ୍ପୁଡ଼ିଟିଏ, ତାକୁ ଯଦି ଆମେ ରାସ୍ତାରେ ଅବରୋଧ କରିବା, ସିଏ ଗଲାବେଳେ ତା ଆଗରେ ଯଦି ଆମେ କାଠ ଖଣ୍ଡେ ପକାଇଦେବା, ତାହେଲେ ସେ କାଠକୁ ଅତିକ୍ରମ କରି ପଳାଉଛି। ଯଦି ଆମେ ପଥର ଟିକେ ପକାଇଦେବା, ତାହେଲେ ସେ ପଥରକୁ ଅତିକ୍ରମ କରି ପଳାଉଛି। ଛୋଟିଆ ଜୀବ ପିମ୍ପୁଡ଼ିଟିଏ ହେଇ ମଧ୍ୟ ତାର ସମସ୍ୟାକୁ ସିଏ ମୁକାବିଲା କରି, ସଂଘର୍ଷ କରି ଯାଇପାରୁଛି। ତାହେଲେ ଆମେ ମଣିଷମାନେ ହୋଇ କାହିଁକି ସମସ୍ୟା ଆଗରେ ହାର ମାନିବା? କାହିଁକି ସମସ୍ୟାକୁ ଡରିବା? ପକ୍କା ଡ୍ରାଇଭର ସିଏ, ଯିଏକି ଭରା ବଜାର ଭିତରେ ଗାଡ଼ିକୁ ଏପଟ ସେପଟ କରି ଯାଇପାରେ। ସେଭଳି ପକ୍କା ମଣିଷ ସିଏ, ଯିଏକି ସମସ୍ୟା ଭିତରେ ଥାଇ ମଧ୍ୟ ସମାଧାନର ବାଟ ଖୋଜି ଆଗକୁ ଯାଇପାରେ। ଶାସ୍ତ୍ର କହେ, ମହାପୁରୁଷମାନେ କହନ୍ତି, ଗୁରୁମାନେ କହନ୍ତି, ଆସନ୍ତୁ ଆସୁଥିବା ସମସ୍ୟାକୁ ସାମ୍ନା କରିବା। ପାଣିରେ ବୁଡ଼ିଗଲେ କେହି ମରିଯାଆନ୍ତିନି, ବରଂ ପହଁରା ଆସୁନଥିଲେ ମରିଯାଆନ୍ତି। ଜୀବନରେ କଷ୍ଟ, ଦୁଃଖ, ଯନ୍ତ୍ରଣା ଆସିଲେ କେହି ଭାଙ୍ଗି ଯାଆନ୍ତିନି, ବରଂ ସମସ୍ୟା ସହିତ ଲଢ଼ି ନ ପାରିଲେ ଭାଙ୍ଗି ଯାଆନ୍ତି। ଆସନ୍ତୁ ଆସୁଥିବା ସମସ୍ୟାକୁ ପ୍ରତିବାଦ କରିବା ପାଇଁ ଆମ ଭିତରେ ସାହସ ଜୁଟେଇବା। ସମସ୍ୟା ଯେତେବେଳେ ଆସେ, ଆମକୁ ଫୋନ୍ କରିକି ଆସେନି, କେବେ ବି ଆସିପାରେ। ଏମିତି କୌଣସି ରାତି ନାହିଁ ଯେଉଁ ରାତିର ସକାଳ ଦେଖିନି। ସମସ୍ୟା ଅପସରି ଯିବ, ସମାଧାନ ଆସିବ, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆମେ ପାହାଡ଼ ଚଢ଼ିବାର ଅଛି ତ ଆମକୁ ପଥର ସହ ଦୋସ୍ତି କରିବାକୁ ପଡ଼ିବ। ଜୀବନରେ ଆମେ ଆଗକୁ ଯିବାର ଅଛି ତ ଆମକୁ ସମସ୍ୟା ସହିତ ଦୋସ୍ତି କରିବାକୁ ପଡ଼ିବ। ରାସ୍ତାରେ କଣ୍ଟାର ଅଭାବ ନାହିଁ, ହେଲେ ଆମ ପାଦର ଜୋତାକୁ ଏମିତି ଶକ୍ତ କରିବା, ଯାହାଦ୍ୱାରା କି କଣ୍ଟା ଆମର କିଛି ବି କରିପାରିବନି। ସେମିତି ଜୀବନରେ ସମସ୍ୟାର ଅଭାବ ନାହିଁ। ସମସ୍ୟାରେ ଥାଇ ମଧ୍ୟ ଆମେ ନିଜକୁ ଏମିତି ମଜବୁତ କରିବା, ଯାହାଦ୍ୱାରା କି ସମସ୍ୟା ଆମର କିଛି ବି କରିପାରିବ ନାହିଁ। ଆସନ୍ତୁ ଆମେ ସମସ୍ତେ ମିଶି ସମସ୍ୟା ଆଡ଼କୁ ନୁହଁ, ସମାଧାନ ଆଡ଼କୁ ଦୁଇ ପଦ ଆଗେଇବା ଏବଂ ସମସ୍ତେ ନିଜ ନିଜର ମନକୁ ଦୃଢ଼ କରିବା ଏବଂ ମଜବୁତ କରିବା। ମୋର ବିଶ୍ୱାସ, ଏ କଥାଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ରହୁଛି। ଜୟ ହିନ୍ଦ, ଜୟ ଭାରତ।